नमस्कार दर्शक बंधु, न्यूज अपडेट को स्वागत करुछि मु संजीव। श्रीमंदिर छाड़ी मौसी घरे मानवीय लीला करुछंती महाप्रभु। ठाकुरों निकटे प्रत्येक दिन नानादि व्यंजन लागे जन्मवेदी फेरवा बेले मौसी घर निकटे रथ अटकाई पोड़पिठा खाइबा मोह टिके नियारा। प्रतिवर्ष भली चलित वर्ष बाहुड़ा यात्रा रे प्रभु निकटे पोड़पिठा भोग लगैबाकु मौसीबा मंदिर रे पोड़पिठा प्रस्तुति आरंभ हो सारा। साधारण पोड़पिठा ठारु प्रभु प्रस्तुत होउतिबा पोड़पिठार प्रस्तुति शैली खूब भिन्न। ना सिना पोड़पिठा किंतु एहाकु पोड़ा जाय नथाय, बाष्प द्वारा सिझाई पोड़पिठा प्रस्तुत हुए। परंपरा अनुजाई मणिमांक निकटरे कौनसी भी पोड़ा द्रव्य लागी हुए नहीं बोली कहिसंती महंत महाराज। देवी देवता मनुष्य माने पाइथांती आउ गुटिए रोसशाला लक्ष्मी मंदिर पछपटे जहाँ की माँ निज पाई टिके पिठा पणा करी खाइथांती सेई उत्कलीय धारा रे ये माउसीटा आउ पिला मानकु कोण दबो, तेणु करी एठे सुंदर भाव रे पोड़ पिठा वर्णन करी थांती। ए पोड़ पिठा लोक भावुथिबे ताकु पोड़ा जाउथिबो अग्नि रे, तेणु पोड़ पिठा बोली कुआ जाय। वास्तविक पोड़ा जिनिस जगन्नाथ महाप्रभु खाती नाही, तेणु कौन करा जाए ताकु प्रस्तुति कला बेले जेमिति श्रीमंदिर रे कौनसी प्रकार छुंक न दिया है कि सिद्ध खाद्य माने केवल सिझाई के दिया जाए। ये प्रथमे माटी बासन रे कुड़ुआ रे कौन करा जाए, पानी को गरम करा जाए, ता ऊपर प्रस्तुत द्रव्य को सिझाई कि ये पिठा की तैयारी करा जाए। परवर्ती पर्यायर ताकू घी रे छणा हला परे ये सुंदर पोड़ पिठा ही थाए। ये पोड़ पिठा जदि देखा जाए आयुर्वेदिक दृष्टि रु संपूर्ण निरोग हो जणे। आउ ये पोड़ पिठा खाइबा द्वारा कौन हुए ना जगन्नाथ महाप्रभु जो नवदिनात्मक रथयात्रा करिथांती समस्त कष्ट की दूर हो जाए। से माँ लक्ष्मी सांताणी कर मालपुआ को लेकिन समस्त पिठा कथा मन पके देवलर ये पोड़ पिठा ताठ भी अधिक होता है। कहीं से समस्त द्रव्य थिला बेले मौसी माँ रि प्रेम आ स्नेह टिके अधिका मिसी जाए। से पोड़ पिठा केवल ठाकुर माने पाइबापाई जगन्नाथ बड़ ठाकुर माँ सुभद्रा पाइबापाई केवल व्यस्त हूँ ना, समस्त देवता माने भी चाह था, समस्ते देवी माने चाह था। से न्याय दीर्घ दिन यार परंपरागत ब्राह्मण सेवक माने ये पोड़ पिठा को सुंदर भाव में प्रस्तुत करी से आमर गहम अटा क्षीर छेना आउ ता सहित अलैच चीनी एमती सुंदर भाव में द्रव्य प्रस्तुत कर महाप्रभु को भोग लगे थांती। परंपरा को लेकिन आज पर्यंत से पोड़ पिठा चली रही। अटा छेना देशी गाई घी किशमिश लवंग गुजराती अलीच एवं अन्यान्य सुगंधित मसलारे पोड़पिठा प्रस्तुत होता है। वर्तमान मौसीमा मंदिर रे मुख्य पूजक भाव विश्वनाथ मिश्र दायित्व तुलाउचंती। पोड़पिठा प्रस्तुत दायित्व न्यस्त विश्वनाथों पूर्व दादा रघुनाथ दास पोड़पिठा प्रस्तुत करुथले। गत 35 वर्ष हेब से एही सेवारे नियोजित अछंती। महाप्रभु एभली सेवा करिवार सुजोग पाई विश्वनाथ निजकु खूब भाग्यवान मन करुथबा कहिसंती। ना पोड़ पिठा ता पोड़ा जाए नाई, अटा छेना चीनी घी अलीच लवंगर एक मिश्रण प्रस्तुत करी राति जाक पांप माध्यम रे जहाँ आजिकल स्टीम कहचे से स्टीम माध्यम रे राति जाक 7-8 घंटा सीझे। यह सीझला पर एक भिन्नतार भिन्नतार स्वरूप पाए पुणी सकाल शीतल कर खंड खंड कर काटी भल घी चढ़ा जाए महाप्रभु रखा जाए। सब बड़ कथा अनुभव कथा वर्ष वर्ष मुझे तो प्राय 30 वर्ष 35 वर्ष ये महाप्रभु दीर्घ निर्णय को सामिल कर अनुभव में शांति पाई ये भावन निजुक सम्मिजित करंपरा के युगर आदिम जुग रही आसी महाप्रभु से रथयात्रा रही से बड़ पीठार यो दिव्य प्रसाद रही आपण समस्त जानते बड़दाण थी मालिनी नदी में परिपूर्ण महानदी बड़गंडी बड़ बड़गंडी बड़ शख मैंने विराट गहिरा से यही सब महाप्रभु छोटी
ରଥରେ ଯାଆନ୍ତି, ପହଞ୍ଚନ୍ତି ଆଡ଼ପ ମଣ୍ଡପରେ, ମଝିରେ ଟଙ୍କା ମାଧ୍ୟମରେ ଯାଆନ୍ତି। ଏଇ କଷ୍ଟକୁ ଲାଘବ କରିବା ପାଇଁ, ଏଇ କଷ୍ଟକୁ ଦୂରୀଭୂତ କରିବା ପାଇଁ ମାଆ ପ୍ରଳୟ ଶୋଷିଣୀ ବାହାରିଣୀ ହିସାବରେ, ମାଆ ଜଗତକର୍ତ୍ତା ରକ୍ଷାକାରିଣୀ ହିସାବରେ ସମଗ୍ର ଜଳରାଶିକୁ ସୁସ୍ଥତା ପ୍ରଦାନ କରିଥିଲେ। ମାଳିନୀ ନଦୀକୁ ସୁସ୍ଥତା ପ୍ରଦାନ କରି ମାଆଙ୍କର ନାମ ହୋଇଥିଲା ଅର୍ଦ୍ଧ ଶୋଷିଣୀ ବା ଅର୍ଧାଶିନୀ। ଏହି ମାଆ ଜଗଜନନୀ କରୁଣାମୟୀ ଦୟାମୟୀ ତାଙ୍କରି ପ୍ରଳୟ ବାହାରି ଶୋଷଣ କାହାଣୀ ହିସାବରେ ଯେତେବେଳେ ସେକ୍ଷେତ୍ରକୁ ଅସୁବିଧା ହୁଏ, ପ୍ରକୃତି ବିପର୍ଯ୍ୟୟ ଆସେ, ମାଆ ନିଜର ମହନ୍ତକାରେ ଧୋଇ ଦିଏ। ମାଆ କହି ମୋ ପୁଅ ଅଛି, ମୋ ପୁଅକୁ ମୁଁ ସୁରକ୍ଷା ଦେବି। ଏ ସୁରକ୍ଷା ଦାୟୀ କାହାଣୀ ହିସାବରେ ମାଆ ଜଗଜନନୀ ମାଆ ମାଉସୀ ମା ଧାଶୋଷଣୀ ଅର୍ଧାଶିନୀ ବଡ଼ଦାଣ୍ଡରେ ବିରାଜିତା। ତେଣୁ ମାଆଙ୍କର ଏଇ ଯେଉଁ ଦୀପ ଲୀଳା ରହିଛି, ମାଆଙ୍କ ଲୀଳା ଭିତରେ ଗୋଡ଼ପିଠାରେ ଏବେ ଯେଉଁ ଅପୂର୍ବ ଲୀଳା ରହିଛି, ଏଇ ଗୋଡ଼ପିଠା ମୁଁ ଯେମିତି ଆପଣଙ୍କୁ କହିଲି ବଢ଼ାଯାଏ ନାହିଁ, ଏଇ ଗୋଡ଼ପିଠାକୁ ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରାଯାଏ। ସବୁଠୁ ଅନୁଭବର କଥା ହେଉଛି, ଦୀପତାର କଥା ହେଉଛି, ଯେତେବେଳେ ଏହା ମହାପ୍ରଭୁଙ୍କୁ ସମର୍ପଣ ହୋଇଯାଏ ସତ୍ୱ ମନ ଏ ଭୋଗରେ, ଏହି ଭୋଗ ହୋଇଯାଏ ଦୁର୍ଲଭ, ଏହି ଭୋଗ ହୋଇଯାଏ ଶ୍ରେଷ୍ଠ, ଏହି ରୂପ ନିଆର ବାସ୍ନା ସଂଯୁକ୍ତ ହୋଇଯାଏ ମହାପ୍ରଭୁଙ୍କ ଦୟାରୁ। ଏବଂ ଭୋଗର ଯେଉଁ ବାସ୍ନା ଚତୁର୍ଦ୍ଦିକ ପ୍ରକମ୍ପିତ ହୁଏ, ଯାହାକୁ ପାଇବା ପାଇଁ ଭକ୍ତ ମଧ୍ୟରେ ବ୍ୟାକୁଳ, ଭକ୍ତ ମଧ୍ୟରେ ଆକୁଣ୍ଠ, ଭକ୍ତ ମଧ୍ୟରେ ବ୍ୟାକୁଳତା ପ୍ରକାଶ ପାଏ ଯେ ମୁଁ ଏ ଭୋଗଟିଏ କେମିତି ପାଇବି। କାରଣ ଏ ଭୋଗ ବରଷ ମାତ୍ର ଥରଟିଏ ପରା ମିଳେ, ଆଉ ଚାହିଁଲେ ବି ଏ ଭୋଗକୁ ଭକ୍ତ କରିହୁଏନି। ତେଣୁ ବରଷକର ଏହି ଥର ଦୁର୍ଲଭ ଭୋଗ ପାଇଁ ମହାପ୍ରଭୁ ଅପେକ୍ଷା କରିଥାନ୍ତି, ତାଙ୍କର ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଏ ହେଉଛି ମହାପ୍ରଭୁ ଜଗନ୍ନାଥ। ଏହି ପୋଡ଼ପିଠା ପ୍ରସ୍ତୁତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 3500 ଟଙ୍କା ଦିଆଯାଉଛି, ଆଉ ଆବଶ୍ୟକ ଟଙ୍କା ମନ୍ଦିରର ପୂଜକ ନିଜ ହାତରୁ ଖର୍ଚ୍ଚ କରନ୍ତି। ଚତୁତା ବିଗ୍ରହଙ୍କ ପାଇଁ ପ୍ରସ୍ତୁତ ଅନ୍ୟ ଭୋଗ ଭଳି ପୋଡ଼ପିଠାର ମଧ୍ୟ ଅନେକ ସ୍ୱତନ୍ତ୍ରତା ରହିଛି। ବର୍ଷକୁ ଥରେ କେବଳ ବାହୁଡ଼ ଯାତ୍ରା ଦିନ ଏହି ପୋଡ଼ପିଠା ଭୋଗ ଚତୁର୍ଦ୍ଧା ବିଗ୍ରହଙ୍କୁ ଅର୍ପଣ କରାଯାଇଥାଏ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ। ରାଜ୍ୟସ୍ତରୀୟ ବନ ମହୋତ୍ସବ ଉତ୍ସାହ ଓ ଉଦ୍ଦୀପନାର ସହ ଭୁବନେଶ୍ୱରସ୍ଥିତ ମହାନଗର ନିଗମ ସରକାରୀ ଉଚ୍ଚ ବିଦ୍ୟାଳୟ ବରମୁଣ୍ଡା ପରିସର ମଧ୍ୟରେ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟ ଅତିଥି ରୂପରେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଯୋଗଦାନ କରି ଏହାକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଏତଦ୍ବ୍ୟତୀତ ଓଡ଼ିଶା ସରକାରଙ୍କର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ, ଭୁବନେଶ୍ୱର ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ, ମାନ୍ୟବର ବିଧାୟକ ଭୁବନେଶ୍ୱର ଉତ୍ତର ଶ୍ରୀ ସୁଶାନ୍ତ କୁମାର ରାଉତ, ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ ଶ୍ରୀ ଅନନ୍ତ ନାରାୟଣ ଜେନା, ମାନ୍ୟବର ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବହୁ ବରେଣ୍ୟ ଅତିଥି, ବନ ବିଭାଗର ଅଧିକାରୀ, ବୁଦ୍ଧିଜୀବୀ, ଜନସାଧାରଣ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉକ୍ତ ସମାରୋହରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଏବଂ ଜଙ୍ଗଲ ବାହିନୀର ମୁଖ୍ୟ ଶ୍ରୀଯୁକ୍ତ ଦେବୀଦତ୍ତ ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଉକ୍ତ ବନ ମହୋତ୍ସବର ଗୁରୁତ୍ୱ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନ ମହୋତ୍ସବ ସପ୍ତାହ ରୂପରେ ପାଳନ କରାଯାଉଛି। ପ୍ରତିବର୍ଷ ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ବ୍ୟାପକ ବୃକ୍ଷରୋପଣ କରାଯିବା ସହିତ ଜନସାଧାରଣଙ୍କ ସହଯୋଗ ଦ୍ୱାରା ଜଙ୍ଗଲ ଓ ବୃକ୍ଷ ଆଚ୍ଛାଦିତ ଅଞ୍ଚଳରେ କ୍ରମାଗତ ସୃଷ୍ଟି କରାଯାଉଛି। ଏହି ଅବସରରେ ପ୍ରକୃତି ଓ ପରିବେଶକୁ ସଂରକ୍ଷଣ କରିବା ନିମନ୍ତେ ହେଉଥିବା ସଚେତନତା ଲାଗି କିଛି ଉଦୀୟମାନ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ବିଷୟରେ ସେମାନେ ନିଜ ନିଜର ବକ୍ତବ୍ୟ ମଧ୍ୟ ପ୍ରଦାନ କରିଥିଲେ। ମୁଁ ସିନିୟର ଡିବେଟ୍ କମ୍ପିଟିସନରେ ସେକେଣ୍ଡ ପ୍ରାଇଜ୍ ପାଇଛି, ଆଉ ବହୁତ ଖୁସି ଲାଗିଲା ପ୍ରାଇଜ୍ ପାଇକି। ରିଜନାଲ୍ ସାଇନ୍ସ ସେଣ୍ଟରରେ ହୋଇଥିଲା ଏ କମ୍ପିଟିସନ, ଆଉ ସବୁ ଓଡ଼ିଶା ପଲିଟିକ୍ସର ସମସ୍ତଙ୍କୁ ଦେଖିକି ମଧ୍ୟ ବହୁତ ଖୁସି ଲାଗେ। ଡିବେଟ୍ର ଟପିକ୍ ଥିଲା ଆକ୍ଚୁଲି ଡୁ ଫରେଷ୍ଟ ଗ୍ରୋ ବେଟର ୱିଥ୍ ଅର୍ ୱିଦାଉଟ୍ ଆର୍ ହେଲ୍ପ। ଇଦର ଓଡ଼ିଆ ନହେଲେ ଇଂଲିଶ୍ରେ କହିବାର ଥିଲା, ମୁଁ ଇଂଲିଶ୍ରେ କହିଥିଲି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ହରଚଣ୍ଡୀ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କର ମେଧାବୀ ଅଭିନନ୍ଦନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ସମ୍ପାଦକ ମାଧବ ଚନ୍ଦ୍ର ମହାପାତ୍ର, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। 2021-22 ମସିହା ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ A1 ଶ୍ରେଣୀରେ 11 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କୁ ଅଭିନନ୍ଦନ କରାଯାଇଥିଲା। ଆମର ଏହି ବର୍ଷ 2022-21-22 ଶିକ୍ଷାବର୍ଷରେ 96 ପିଲା ପରୀକ୍ଷା ଦେଇଥିଲେ ଏବଂ 96 ଯାକ ପାସ୍ ଆଉଟ୍ ହୋଇଛନ୍ତି, 100% ରେଜଲ୍ଟ ହୋଇଛି। ତା'ଦେହରୁ A1 ଆମର 11 ଜଣ ପିଲା ପାଇଛନ୍ତି,
ହାଏଷ୍ଟ 580 96.6% ରଖି ଆଦ୍ୟାଶା ଦାସ ଜଣେ ଭଉଣୀ ଆମର ଟପର ହେଇଛନ୍ତି। କେତେ ପରସେଣ୍ଟ ମାର୍କ କେଉଁ କ୍ଲାସ୍ରେ ପଢ଼ୁଛ? ମୁଁ ଟେନ୍ଥ ପାସ୍ ଆଉଟ୍ ହେଲି, ମୁଁ 580 ମାର୍କ ରଖିଛି 96.66%। ଆଉ ବହୁତ ଖୁସି ଅଛି ଏଥିପାଇଁ। କେଉଁ ସ୍କୁଲରେ ପଢ଼ୁଛ? ଶ୍ରେୟତା ପ୍ରଥମେ ବାପା ମାଙ୍କୁ ଯିବ, ଯେଉଁମାନେ ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଆଉ ଦ୍ୱିତୀୟରେ ଗୁରୁଜୀ ଗର୍ମା ମାନେ, ଯେଉଁମାନେ ଆମ ପାଇଁ ବହୁତ ପାଠ ପଢ଼େଇଛନ୍ତି ଆମକୁ ଭଲ ମାରେ, ତ ତାଙ୍କୁ ଯିବ। ଆଗକୁ ଡକ୍ଟର ହେବାର ଏକ ସ୍ୱପ୍ନ ଅଛି। ରୁଦ୍ରନାରାୟଣ ପତିହାରୀ, ମୁଁ ଏ ବର୍ଷ ମାଟ୍ରିକ ଏକ୍ଜାମ୍ ଦେଇଥିଲି, ସେଥିରେ ମୋର 566 ମାର୍କ ହେଇଛି। ଏ ୱାନ୍ ଗ୍ରେଡ଼୍ରେ 94.33%। ଆଜ୍ଞା, କେବଳ ମ୍ୟାଥ୍ରେ 93 ଅଛି, ସେଥିରେ ମୁଁ ସାଟିସ୍ଫାଏ ନୁହଁ, ଆଉ ସବୁ ଠିକ୍ ଠାକ୍ ମାର୍କ ଅଛି। କେତେ ପରିଶ୍ରମ କରିଥିଲ କି ପରିଶ୍ରମରେ କେଉଁଠି ହେଳା ରହିଗଲା ବୋଲି ଭାବୁଛ? ଆଜ୍ଞା, ପରିଶ୍ରମ ତ ହେଳା ରହିଗଲା, ମୁଁ ତଥାପି ଦିନକୁ 8-10 ଘଣ୍ଟା ପରିଶ୍ରମ କରୁଥିଲି। ଆଉ କିଛି ପରିଶ୍ରମ କରିଥିଲେ ବୋଧହୁଏ ଆଉ କିଛି ମାର୍କ ପାଇପାରିଥାନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁଶ୍ରୀ ଆଦ୍ୟାଶା ଦାସ, ଆକାଂକ୍ଷା ଦାସ, ଲକ୍ଷ୍ମୀପ୍ରିୟା ସାହୁ, ଶ୍ରିୟା ସୁଆର, ପ୍ରୀତିଲିପ୍ସା ପାତ୍ର, ତୁଳସୀ ରାଉତ, ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି, ଶାଳଗ୍ରାମ ରୁଦ୍ର ନାରାୟଣ ପ୍ରତିହାରୀ, ଆଶିଷ ପୁଷ୍ଟି, ଅସିତ କୁମାର ସାହୁ, ଓମକାର ପ୍ରତି ସଫଳତା ହାସଲ କରିଥିବା ବେଳେ ବିଦ୍ୟାଳୟର 100% ରେଜଲ୍ଟ ହୋଇଛି। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ। ଏବେ ସମୟ ହେଉଛି ଛୋଟ ବିରତିର, ବିରତି ପରେ ଆମର ଏଇ ଖବର ଚାଲୁ ରହିବ। ଜବ ଜବ ହୋଇ ଧର ମା କେ ଇହାନି ବାଢ଼ଇ ଅସୁର ତମ ଅଭିମାନୀ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଜୟ ରଘୁନନ୍ଦନ, ଜୟ ଘନଶ୍ୟାମ। ଓ ତବ ତବ ଧରି ପ୍ରଭୁ ବିବିଧ ଶରୀରା, ଆରହୁ କୃପାନିଧି ସଜନ ପୀରା। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଜମ। ଭାବ ଭକ୍ତିର ଚେତନାକୁ ନେଇ ଦେଖନ୍ତୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ଭକ୍ତି ଚେତନା, ପ୍ରତ୍ୟେକ ଦିନ ସକାଳ 7:30 କେବଳ ପ୍ରୟାସ ଟେଲିଭିଜନରେ। विश्वास से भरे स्मार्ट और तेज तरार हो तो कृपया उत्कल बचपन के पास आए।
यह आपके बच्चे के लिए दूसरा घर होगा। स्कूल में उत्कृष्ट शिक्षक, घरेलू वातावरण और सभी शिक्षण सहायक उपकरण हैं। स्कूल मस्ती के माध्यम से सीखने में विश्वास करता है। स्कूल में वातानुकूलित क्लासरूम, सीसीटीवी कमरे, बॉल रूम, डॉल हाउस, आर्ट एंड क्राफ्ट रूम, इंडोर और आउटडोर गेम्स, डाइनिंग रूम और एक सेलिब्रेशन कॉर्नर है। यह पूरी का एकमात्र स्कूल है जिसका ISO प्रमाणन 2001-2015 है। आप अपने बच्चे को उत्कल बचपन परिवार का हिस्सा होने दें और हम आपके बच्चे के उज्जवल भविष्य का आश्वासन देते हैं। वो जिंदगी भी क्या जिसमें प्यास ना हो। इस खुशियों के सीजन पे बुझाइए अपनी प्यास सिर्फ अमृत के साथ। अमृत वाटर विद एडेड मिनरल्स। प्यास जरूरी है। अमृत दुनिया सत्य पढ़ंतु, सठिक पढ़ंतु, पढ़ंतु अमृत दुनिया। ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स। प्यास जरूरी है। अमृत टोन मिल्क कैल्शियम र शक्ति सह पैस्चराइज्ड एंड होमोजेनाइज्ड जहाला एकदम प्योर। अमृत टोन मिल्क। मीना जी मावा आपके सफर में आपके साथ, स्वाद और क्वालिटी में दमदार। ₹5 में प्रीमियम टेस्ट मीना जी मावा, अब प्रीमियम पैक में। मीना जी प्रीमियम पान मसाला सिर्फ ₹5 में मस्त मजा। मीना जी प्रीमियम पान मसाला। अजवाइन के अनगिनत गुणों से भरपूर एक ऐसा पाचक डाइजेस्टिव जो पेट को आराम दे जाए। मीना जी पाचक अजवाइन, पाचक और गैस नाशक। खाने के शौकीन अब कैसी चिंता जब हर खाने के बाद हो मीना जी पाचक आमला। खाओ चटपट हजम झटपट मीना जी पाचक आमला। अदरक में है प्राकृतिक गुणकारी शक्तियाँ जो पाचक के रूप में है वरदान। हेल्दी हर्बल और गुणकारी मीना जी पाचक जिंजर। अमृत दुनिया सत्य पढ़ंतु, सठिक पढ़ंतु, पढ़ंतु अमृत दुनिया। डीआईसी ଅଫିସର ଖଦୀ ଏବଂ ଗ୍ରାମ୍ୟ ଉନ୍ନୟନର ସୁପରଭାଇଜର ନାରାୟଣ ପଟ୍ଟନାୟକ ଲାଞ୍ଚ ନେଉଥିଲା ବେଳେ ରେଡ୍ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଡିଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଇ ରତ୍ନାକର ସାହୁଙ୍କ ଠାରୁ 15,000 ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ନାରାୟଣ ପଟ୍ଟନାୟକ। ରତ୍ନାକର ଡିଆଇସିରୁ ଏକ ଲୋନ୍ ନେଇଥିଲେ, ଏହାର ସବ୍ସିଡ୍ 2,45,000 ହୋଇଥିଲା। ଏହି ଲୋନ୍କୁ ସାଙ୍କ୍ସନ୍ କରିବା ପାଇଁ ନାରାୟଣ 15,000 ଲାଞ୍ଚ ମାଗିଥିଲେ। ରତ୍ନାକରଙ୍କ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଟିମ୍ ଚଢ଼ଉ କରି 15,000 ନେଉଥିଲା ବେଳେ ନାରାୟଣ ପଟ୍ଟନାୟକଙ୍କୁ ଗିରଫ କରିଛନ୍ତି। ଗିରଫ ପରେ ଭିଜିଲାନ୍ସ କେସ୍ ନମ୍ବର 17/22 ନାରାୟଣଙ୍କୁ ଗିରଫ କରାଯାଇ ଦଫା 7 PC ନାରାୟଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।
आज बरमुंडारे आयोजित राज्यस्तरीय वन महोत्सव को भुवनेश्वर सांसद अपराजिता षडंगी को निमंत्रण कराना तथा स्थानीय 50 नंबर वार्ड कॉर्पोरेटर रामचंद्र रणसिंह को मध्य निमंत्रण कराना प्रतिवाद रे बरमुंडा ग्रामरु एक प्रतिवाद सभा बाहरी बीजेपी कर्मी माने राजरास्तारे बसिथिले। आमर आज सभा वन महोत्सव स्थानीय कॉर्पोरेटर मु श्री रामचंद्र रणसिंह मत आमर स्थानीय एमपी श्रीमती अपराजिता षडंगी संपूर्ण आम को बासंद करते तेणु यहाँ जेहेतु सरकारी कार्यक्रम से बर्तमान से नहींगले बर्तमान दलय कार्यक्रम तेणु जेहतु दलय कार्यक्रम तेणु आम जेहतु अलग दल से बोधे आमको बयकट कर आम भावु ना सरकारी कार्यक्रम निश्चित एमपी स्थान था स्थानीय कॉर्पोरेटर स्थान था जेहतु ना तेणु आम बाध्य बाध्य हो कहें बर्तमान अतिरिक्त शासन सचिव जी आमर अच्छा सत्यव्रत साहू सी संपूर्ण से दायी और सी भी मतलब गोटे दलर पर सामिल हो गले जहाँद्वारा कि अगर दल को अवॉइड कर ଏହାକୁ କଳା ଦିବସ ଭାବରେ ପାଳନ କରିଥିଲେ। ଏଥିଲାଗି ସେମାନେ ବିଜେଡି ଶାସିତ ସରକାର ଏବଂ ବନ ବିଭାଗ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀମାନଙ୍କୁ ଦୋଷାରୋପ କରି ନାରାବାଜି ମଧ୍ୟ କରିଥିଲେ। ଏହା ସହିତ ସରକାରଙ୍କର ବୈମାତୃକ ମନୋଭାବକୁ ଦୃଢ଼ ନିନ୍ଦା କରିଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ଅଲ୍ ଓଡ଼ିଶା କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ ପକ୍ଷରୁ ଭୁବନେଶ୍ୱରସ୍ଥିତ ରେଲୱେ ଷ୍ଟେସନରୁ ନବୀନ ନିବାସ ଅଭିମୁଖେ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରିଥିଲା। ଏହାର କାରଣ ହେଲା କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ନିମନ୍ତେ ଆସୁଥିବା ସରକାରୀ ଅନୁଦାନକୁ ହରିଲୁଟ୍ କରିଥିବା କିନ୍ନରଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ କରିବା ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ହଡପ କରାଯାଇଛି ବୋଲି ଅଭିଯୋଗ ଆସିଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ମହାସଂଘର ସଭାନେତ୍ରୀ ସୁଇଟି ସାହୁ, ମେନକା କିନ୍ନର, ଲିପ୍ସା, ସୌମ୍ୟା, ବର୍ଷା, ସୁଧା, ପୁନମ, ମିଠିଙ୍କ ସମେତ ବହୁ କିନ୍ନର ରାଜରାସ୍ତାକୁ ଓହ୍ଲାଇଥିଲେ। ପ୍ରେସିଡେଣ୍ଟ ଆମେ ଆଜି ଆସିଛୁ ଯେଉଁ ଆମ ନାଁରେ ବହୁତ କିଛି ସ୍କିମ୍ କରିକି ଆ ଗ୍ରୁପ୍ କରିକି ଯେଉଁ ମୀରା ପରିଡ଼ା ମିଛରେ ଆମ ନାଁ କହିକିନା ବହୁତ ଟଙ୍କା ହଡ଼ପ କରିଦେଇଛି ଖାଇଦେଇଛି ଆମେ ତା ପାଇଁ ନବୀନ ସାର୍ଙ୍କ ପାଖକୁ ଆସିଛୁ ସରକାରଙ୍କ ପାଖକୁ ଜଣେଇବୁ ଆମର ପଇସା ଆମର ଆମକୁ ମିଳୁ ସେମାନେ କାହିଁକି ଗପିକି ଖାଇବେ ଆମକୁ ଧନ୍ଦା କରେଇ ରାସ୍ତାରେ ଛିଡ଼ା କରେଇ ଟଙ୍କା ସେମାନେ ଖାଇଲେ ଗାଡ଼ି ସେମାନେ ସାଧନା ମିଶ୍ର ଖାଇଲା ଗାଡ଼ି ଚଢ଼ିଲା ଆମେ ମାନେ ଆଜି ରାଜରାସ୍ତାରେ ଅଛୁ ଆମର ଧନ୍ଦା ବନ୍ଦ କରାଉଛନ୍ତି ସେମାନଙ୍କର ଯାଜପୁର କାଜଲ ଆଉ ସୋନାଲି ଆଉ ହେଉଛି ସଞ୍ଜନା ଆମମାନଙ୍କୁ ନାଇଁ ମିଳୁ ସମସ୍ତଙ୍କୁ ଏତିକି ପ୍ରାର୍ଥନା ଆଉ ଏତିକି ଆମମାନଙ୍କ ପଇସା ଖାଇ ଆମମାନଙ୍କୁ ରାଜରାସ୍ତାରେ ଠିଆ କରିକି ଆମକୁ ଆଜି ହିଞ୍ଜନା ଫୋନ୍ ବନ୍ଦ କରିବାକୁ କହୁଛନ୍ତି ଆମମାନଙ୍କୁ ଠିଆ କରାଇଛି କି ସମସ୍ତଙ୍କୁ ନମସ୍କାର। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। दर्शक बंधु प्रत्येक दिन आमर एक खबर आपण देखिपारे तेरे आमको ट्वीट लाइक बा शेयर करने को जमार भूलें ना। तो आज तो समय आमको विदाय दिंतु। नमस्कार रही।